ଫାଇନାଲି ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିଜାଇନ୍ ଦେଇଛନ୍ତି। ତାଙ୍କର ରିଜାଇନ୍ ଦେବା ସତ୍ତ୍ୱେ ଅଲଗା ମନ୍ତ୍ରୀମାନେ ବି ଟିକେ ଡରିଥିବେ, ଡରୁଥିବେ ଏବେ ବି ଯେ ଦେଶର ଜନତାକୁ ଆଉ ଆମର୍ ଗଣତନ୍ତ୍ର ଶାସନକେ, ଯେ ଜନତା ଜାଗୃତ ହେଲେ କାଣା ହେଇସି। ତାଙ୍କର ମନ୍ତ୍ରୀମାନଙ୍କୁ କିଛି ଟିକେ ଭୟ ଲାଗିଯାଇଥିବା ଯେ କାଣା ହେଲାନ ପରିସ୍ଥିତି ଆର୍ କାଣା ହେବା ତାଙ୍କର ଯଦି ବି କିଛି ଭୁଲ କରୁଛନ୍ ବୋଇଲେ। ଶିକ୍ଷାମନ୍ତ୍ରୀ ଭୁଲ କଲେ, ପଦରୁ ଯିବା ଲାଗି ବାଧ୍ୟ ହେଲେ। ଜନତା ଅନ୍ଧଭକ୍ତ ସଭିଏ ନାଇଁ ଆଜ୍ଞା, ସଭିଏ ଅନ୍ଧଭକ୍ତ ନୁହେଁ। ସେ ଯେନ୍ମାନେ ଅନ୍ଧଭକ୍ତ ସେମାନଙ୍କୁ କିଛି ନାଇଁ ଲାଗେ, ସେମାନେ ନାଇଁ ଜାନନ୍। ତାଙ୍କର ପିଲା ଛୁଆ ଯଦି ବି ପଢ଼ୁଥିବେ, ଯଦି ପେପର୍ ଲିକ୍ ହେଇଗଲା ପରେ ଯେନ୍ମାନେ ପ୍ରୋଟେଷ୍ଟରେ ଅଛନ୍ ସେମାନଙ୍କୁ ପଚାରବେ କଷ୍ଟଟା କେନ୍ତା ଯେ। ଅନ୍ଧଭକ୍ତ ଯେତ୍କି ଥିଲେ ସବେ ଟିକେ ଦେଖ ରିଜାଇନ୍ କାହିଁ ଲାଗି ଦେଲା। ଯଦି ସେ ଭଲ୍ ଏ, ସେ ରିଜାଇନ୍ କାହିଁ ଲାଗି ଦେଲା? ଅଲଗା ମନ୍ତ୍ରୀମାନେ ବି ଯେନ୍ ଅଛନ୍, ତାଙ୍କର ଯିଏ ବି ଭୁଲ କରୁଛନ୍ ସମସ୍ତଙ୍କୁ ରିଜାଇନ୍ ଦେବା ଲାଗି ବାଧ୍ୟ କରାଯିବାର କଥା। ପ୍ରଧାନମନ୍ତ୍ରୀ, ସେମାନଙ୍କୁ ବାଧ୍ୟ କର ଯେନ୍ମାନେ କି ଭୁଲ କରୁଛନ୍। ପେଟ୍ରୋଲରେ ଇଥାନଲ୍ ମିଶେଇକିରି ଗାଡ଼ି ବର୍ବାଦ କରି ଦଉଛନ୍, ଗାଡ଼ି ବି ଖରାପ ହେଲାନ। ତ ଆମର ପେଟ୍ରୋଲିୟମ ମନ୍ତ୍ରୀ ତାହାକୁ ବି ଇସ୍ତଫା ଦେବା ଲାଗି ବାଧ୍ୟ କରାଯାଉ। ଏମିତି ହେଲେ ଭଲ୍ ହେଇତା। ଅଲଗା ମନ୍ତ୍ରୀମାନେ ତ ଭୟରେ ଏଇଛନ୍ ଥରିଯିବେନ ଯେମିତି ହେଲାନ। ଦେଶର ଜନତା, ଖାସ୍ କି ଯୁବପିଢ଼ିମାନେ ଯେନ୍ ପ୍ରୋଟେଷ୍ଟରେ ବସିଛନ୍, ଯେତେ ମାଡ଼ ଖାଇଛନ୍, ଆପଣମାନେ ଲାଠି ଚାର୍ଜ କରିକି ତାକୁ ଯେତେ ମାରିଛନ୍ ପିଲାମାନଙ୍କୁ, ଦେଖିଲେ ତ ନିଜକୁ ବି ଖରାପ ଲାଗୁଛି ଯେ ଆପଣ ମନ୍ତ୍ରୀ ହେଇଛନ୍, ମନ୍ତ୍ରୀ ହେଇକି ଗୋଟେ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରବା ଛାଡ଼ିକିରି ଆପଣ ଲାଠି ଚାର୍ଜର ଅର୍ଡ଼ର ଦେଉଛନ୍ତି ଯେ ଦେଶର ଯିଏକି ଭବିଷ୍ୟତ ଯୁବପିଢ଼ିମାନଙ୍କୁ ତାହାକୁ ଆପଣ ଲାଠି ଚାର୍ଜ କରିକିନି ପିଟବା ଲାଗି ବାହାରୁଛନ୍। ଟିକେ ଭାବବାର କଥା। ଏବେ ଇସ୍ତଫା ଦେଲେ ଭଲ ହେଲା। ଦେଶର ଗଣତନ୍ତ୍ର ଆର୍ ଆମର୍ ଷ୍ଟୁଡେଣ୍ଟ ଆଜି ଜିତିଛେ, ଜିତିକି ଦେଖେଇଛେ ନିଜର ପାୱାର। ଷ୍ଟୁଡେଣ୍ଟ ଜାଗ୍ରତ ହେଲେ କାଣା ହେସି, ଆଜି ଦେଖେଇଛେ ଷ୍ଟୁଡେଣ୍ଟ।